ଯେ ପି ତରଫରୁ ଗତକାଲି 8 ଜଣଙ୍କର କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହୋଇଛି, ସଭାପତି, କେନ୍ଦ୍ରୀୟ ସଭାପତି, ରାଜ୍ୟ ସଭାପତି ଅନୁମୋଦନ କ୍ରମେ ସେଇଟା ଘୋଷଣା ହେବ। ସେଇଟା ତ ମିଡ଼ିଆରେ କହି ହେବନି, କିନ୍ତୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ଯେ ପି ତରଫରୁ ଗତକାଲି 8 ଜଣଙ୍କର କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ ହୋଇଛି, ସଭାପତି, କେନ୍ଦ୍ରୀୟ ସଭାପତି, ରାଜ୍ୟ ସଭାପତି ଅନୁମୋଦନ କ୍ରମେ ସେଇଟା ଘୋଷଣା ହେବ। ସେଇଟା ତ ମିଡ଼ିଆରେ କହି ହେବନି, କିନ୍ତୁ ଆମେ ଜିତିବା ପାଇଁ ଚେଷ୍ଟା କରିବୁ।